गुड मॉर्निंग ओडिशा, आज में 8 तारीख बुधवार आज रही गुरुत्वपूर्ण खबर उपरे आसंतु नजर पकाइबा। ता पूर्वरु आपन समस्त अनुरोध वीडियो डु समस्ते गोटे गोटे लाइक करबे एवं हां चैनल डु दया करी सब्सक्राइब मध्य करनेबे। ता सहित आपन माने आमो वीडियो टिकु केउ जिल्लारु देखछंती आमोकु कमेंट माध्यम रे निश्चय जणाइबे। तो चालंतु आउ डेर न करी आज रो प्रथम खबर उपरे नजर पकाइ नेबा। पुणी केजरीवाल निराश में न रे आगामी सुनाली, दिल्ली मुख्यमंत्री अरविंद केजरीवाल को सुप्रीम कोर्ट झटका, अरविंद केजरीवाल को मिललानी अंतरीण जमीन। अंतरीण जमीन रो आवेदन को नहीं कोर्ट कौन सी स्पष्ट राय प्रदान करनथिया बळे आसंता मे 20 पर्यंत न्यायिक हिफाजत रे रहिबे केजरीवाल। तेबे एही मामला रो परवर्ती सुनाली आसंता मे 9 तारीख रे हेबो। तो चालंतु परवर्ती अपडेट उपरे नजर पकाइ नेबा। बीजेपी रो मिशन ओडिसा केंद्रीय नेता को घन घन प्रचार आसुचंती सहा राजनाथ गडकरी ओ हिमंत। बीजेपी रो मिशन ओडिसा हेवीवेट फोकस रे ओडिसा सीट एही क्रम रे ओडिसा को छुटुची बीजेपी दिल्ली नेतृत्वक गस्त। प्रधानमंत्री ठारु आरंभ करी विभिन्न केन्द्र मंत्री पर्यंत ओडिसा रे आसी करुछंती प्रचार, आउ आगक मध्य आसी बोली जणा पडछि। खबर अनुजाई 8 तारीख रे छत्तीसगढ़ मुख्यमंत्री विष्णुदेव साय नवरंगपुर तीनोटी स्थान रे सभा करिवे। एहा परे आसंता नरे केन्द्र सड़क परिवहन मंत्री नीतीश गडकरी ओडिसा आसिबे। से पुरी जिल्लार कृष्ण प्रसाद रे एक विराट समावेश करिवे। सेइ दिन आसाम मुख्यमंत्री हिमंत बिश्व शर्मा मध्य ओडिसा आसिबे। से मालकानगिरी चित्रकुंडा ओ खलिकोट गस्त करिवे, आउ दलीय नेताक पई मागिवे भोट। सेहीपरि 10 रे प्रधानमंत्री नरेन्द्र मोदी पुणी ओडिसा आसिबे, भुवनेश्वर रे रोड शो करिवे। एनै ट्विटर हैंडल रे सूचना दैछन्ती भुवनेश्वर सांसद अपराजिता षडंगी। आउ 12 दिन रे पुणी थरे ओडिसा आसिबे गृहमंत्री अंतिम सेह। बीजेपी राज्य निर्वाचन प्रभारी विजय पाल सिंह तोमार एही सूचना दैछन्ती। तो चालंतु परवर्ती अपडेट उपरे नजर पकाइ नेबा। एसएसबी पक्षरु सूचना जून 7 रे हेब 2064 शिक्षक पद पई परीक्षा। राज्य चयन बोर्ड ओडिसा तरफरु आसिछि एक बड़ अपडेट। आसंता जून मास 7 तारीख रे 2064 शिक्षक पद पई परीक्षा अनुष्ठित हेब। राज्यर अनुगुल, बालेश्वर, ब्रह्मपुर, भुवनेश्वर, बलांगीर, कटक, केन्द्रापड़ा, केउंझर, कोरापुट, संबलपुर जोन रे परीक्षा आयोजित हेब। जून पहिला दिपहर एकटा समय एडमिट कार्ड जारी करा जिवो। तो चालंतु परवर्ती अपडेट उपरे नजर पकाइ नेबा। नेपाल लोक जीवन रे उन्नति आसी भारत को पछरे पकाइ नेपाल आगरे। नेपाल जनसंख्या उपरे एक रिपोर्ट आसी जहां दर्शाउछि जे जनसंख्या दृष्टि रु नेपाल रे बहुत उन्नति होइछि। अभिवृद्धि हार कम रहिथा बेले गत 40 वर्ष रे हारहारी बयस 21.5 वर्ष वृद्धि पाइछि। मृत्यु हार मध्य यथेष्ट ह्रास पाइछि। एहास हारहारी बयस रे हारे नेपाल एक भारत को पछरे पकाइ देछि। निकट रे प्रकाशित एक रिपोर्ट अनुजाई गत दशंधि रे नेपाल जनसंख्या अभिवृद्धि हार प्रतिवर्ष 0.92% जहां गत 80 वर्ष मध्य सर्वनिम्न अटे। एथिस नेपाल एभली सफलता हासिल करछि जेउंतरे भारत मध्य पछरे पड़छि बोली रिपोर्ट रे दर्शा जायछि। वास्तव रे रिपोर्ट रे दर्शाइछि गत 40 वर्ष मध्य नेपाल हाराहारी आयु 21.5 वर्ष वृद्धि पाइछि। तो चालंतु परवर्ती अपडेट उपरे नजर पकाइ नेबा। ओडिशा रे प्रचार करबे हेमा मालिनी। बीजेपी रो स्टार प्रचारक तालिका रे हेमा मालिनी सामिल। ओडिशा पई स्टार प्रचारक तालिका रे सामिल हेले हेमा। ज्योतिरादित्य सिंधिया को स्थान रे सामिल हेले हेमा मालिनी। तेबे बॉलीवुड स्टार ड्रीमगर्ल हेमा बे मधुरारु सांसद अछंती। तालिका रे सामिल परे ओडिशा रे हेमा मालिनी प्रचार करबा स्पष्ट। तो चालंतु परवर्ती अपडेट उपरे नजर पकाइ नेबा। राहुल गांधी नेले बड़ निष्पत्ति, बढ़ी पारे भाजपा रो मुश्किल। भारतीय जातीय कांग्रेस रो पूर्वतन अध्यक्ष तथा उत्तर प्रदेश रायबली लोकसभा निर्वाचन मंडली रु प्रार्थी राहुल गांधी कौनज रे प्रचार करिवे। समाजवादी पार्टी रो जातीय सभापति तथा पूर्वतन यूपी सीएम अखिलेश यादव कौनज लोकसभा निर्वाचन मंडली रु प्रार्थी होइछंती। सूत्र रु प्रकाश जे राहुल गांधी कौनज को आछंती। एहा इंडिया आइलैंड्स रो प्रथम रैली हबो जेउथरे अखिलेश सम राहुल गांधी प्रचार मंच रे एकाठी हेबे। उभय नेता रोड शो मध्य करि पारंती बोली विश्वास रहिछि। एहा पूर्वरु गाजियाबाद रे एक खबरदाता सम्मेलन रे उभय नेतांकु एकाठी देखबाकु मिलथिला। तो चालंतु परवर्ती अपडेट उपरे नजर पकाइ नेबा। कुलगाम रे 3 नक्सल आतंकी निहत, मृतक भितरे टॉप कमांडर बाती सिडार। जम्मू कश्मीर कुलग्राम रे 3 नक्सल आतंकवादी निहत, एहा भितरे नक्सल टॉप कमांडर बाती सिडार मध्य रहिछि। सोमवार रातिरु चलिथिबा सर्च ऑपरेशन रे सुरक्षा कर्मी को मिलिछि बड़ सफलता। कुलग्राम रे नक्सल आतंकी लुचिथिबा नै विशेष सूत्ररु सूचना मिलिया परे सुरक्षा कर्मी ओ पुलिस मिलित भाबे सर्च ऑपरेशन आरंभ करथिले। ऑपरेशन बळे आतंकी सुरक्षा कर्मी को उपरकु गुळी माड करथिले। निकटरे पंतरे वायुसेना रो एक टीम उपरे आतंकवादी आक्रमण होइतिला जेउथरे जणे जवान शहीद होइतिले। उल्लेखनीय जे कुलग्राम रेन्दुआ
ପାନୀ ପାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏଠାରେ ବହୁ ଆତଙ୍କବାଦୀ ଲୁଚିଥିବା ସୂଚନା ଥିଲା। ଏହାପରେ ପୁରା ଅଞ୍ଚଳକୁ ଘେରାଉ କରି ଅପରେସନ୍ ଆରମ୍ଭ କରି ଦିଆଯାଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4G ଏବଂ 5G ସେବା ଦେବ BSNL। 4G ସେବା ପ୍ରଦାନ କରିବ BSNL। ନିକଟରେ ପଞ୍ଜାବରେ ନିଜର 4G ସେବା ଆରମ୍ଭ କରିଥିବା BSNL ଏବେ ପୁରା ଦେଶରେ ନିଜର 4G ସେବା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ସେ TCS ଏବଂ C-dot ସହିତ ଏକ ବୁଝାମଣା ସ୍ୱାକ୍ଷର କରିଛି। ସୂଚନା ଅନୁଯାୟୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ BSNL ଅଗଷ୍ଟ 2024 ସାରା ଦେଶରେ 4G ସେବା ଆରମ୍ଭ କରିବ। କମ୍ପାନୀ ଏନେଇ ସୂଚନା ଦେଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଲାଗିଲା ରୋକ। ବେଆଇନ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କୋଲକାତା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ଲାଗିଲା ରୋକ। 25,000 ଅଧିକ ଶିକ୍ଷକ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ନେଇ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ଉପରେ ମଙ୍ଗଳବାର ସୁପ୍ରିମକୋର୍ଟ ରୋକ୍ ଲଗାଇ ଦେଇଛନ୍ତି। ନିକଟରେ କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ 25,000 ଅଧିକ ଶିକ୍ଷକ ଅଣଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ସେମାନଙ୍କୁ ତାଙ୍କର ଦରମା ଫେରାଇବାକୁ ମଧ୍ୟ ଆଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସ୍କୁଲ ସେବା ଆୟୋଗ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ମଙ୍ଗଳବାର ଏହି ମାମଲାର ଶୁଣାଣି ହୋଇଛି। ସର୍ବୋଚ୍ଚ ଅଦାଲତ କୋଲକାତା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ରୋକ୍ ଲଗାଇ ଦେଇଛନ୍ତି। ତେବେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଏହି ମାମଲାରେ CBI ତଦନ୍ତ ଜାରି ରହିବ, କିନ୍ତୁ କୌଣସି ପ୍ରାର୍ଥୀ କିମ୍ବା ସେବା ଅଧିକାରୀଙ୍କ ବିରୋଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା July 16 ହେବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେଲେ ପୁଟିନ, ବୟକଟ୍ କଲେ ପଶ୍ଚିମ ଦେଶ। ରୁଷର ରାଷ୍ଟ୍ରପତି ଭାବେ ପଞ୍ଚମ ଥର ପାଇଁ ଶପଥ ନେଇଛନ୍ତି ଭ୍ଲାଦିମିର ପୁଟିନ। ନିଜ ଇଚ୍ଛା ଅନୁସାରେ ସମ୍ବିଧାନକୁ ବଦଳାଇ ଦେଇଥିବା ପୁଟିନ ରୁଷ ତଥା ବିଶ୍ୱର ପ୍ରଥମ ନେତା ଭାବେ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି। ମଙ୍ଗଳବାର ଠିକ 24 ତଳେ ପୁଟିନ ପ୍ରଥମ ଥର ପାଇଁ ରୁଷର ରାଷ୍ଟ୍ରପତି ହୋଇଥିଲେ। ଏବେ ସେ ଆଉ 5 ପାଇଁ ପୁଣି ରାଷ୍ଟ୍ରପତି ଗାଦିରେ ବସିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏକ ମାସ ପରେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ, ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କଲା PNB। ଗ୍ରାହକଙ୍କର ଆକାଉଣ୍ଟ ଯଦି ସାର୍ବଜନୀନ କ୍ଷେତ୍ରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ରହିଛି, ତେବେ ସେ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନିଜର ଗ୍ରାହକଙ୍କ ପାଇଁ PNB ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ଯଦି ଆପଣମାନେ ନିଜ ଖାତାରେ 3 ମଧ୍ୟରେ କୌଣସି ନଣଦେଣ କରିନଥିବେ ଓ ଆକାଉଣ୍ଟରେ କୌଣସି ରାଶି ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଏକ ମାସ ପରେ ବନ୍ଦ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଗତ 3 ଧରି ଯେଉଁ ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟରେ କୌଣସି ଟ୍ରାନ୍ଜାକ୍ସନ୍ କରିନଥିବେ ଓ ଯେଉଁମାନଙ୍କର ଆକାଉଣ୍ଟରେ କୌଣସି ଅର୍ଥ ନଥିବ, ସେମାନଙ୍କର ଆକାଉଣ୍ଟରେ ଏକ ମାସ ପରେ ବନ୍ଦ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି 3 ଗଣନା April 30 ପର୍ଯ୍ୟନ୍ତ କରାଯିବ ବୋଲି PNB ପକ୍ଷରୁ କୁହାଯାଇଛି। ତେବେ 25 କମ୍ ବୟସ୍କଧାରୀଙ୍କ ଛାତ୍ରଙ୍କ ଖାତା, ନାବାଳକଙ୍କ ଖାତା, SSY, PMJJBY, PMSBY, APY, DBT ଉଦ୍ଦେଶ୍ୟରେ ଖୋଲାଯାଇଥିବା ଖାତା, ଆୟକର ବିଭାଗ ବା ଅନ୍ୟ କୌଣସି ବୈଧାନିକ ପ୍ରାଧିକରଣ ଆଦେଶ ଦ୍ୱାରା ଫ୍ରିଜ୍ କରାଯାଇନଥିବା ଖାତା ବନ୍ଦ କରାଯିବ ନାହିଁ ବୋଲି କୁହାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପ୍ରଚାର କଲେ ପାଣ୍ଡିଆନ। କହିଲେ ହିଞ୍ଜିଳିର ରୂପାନ୍ତରଣ ମଡେଲ ପୁରା ରାଜ୍ୟରେ ଲାଗୁ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିକେ ପାଣ୍ଡିଆନଙ୍କ ପ୍ରଚାର। ଜନସଭାକୁ ସମ୍ବୋଧିତ କରି ପାଣ୍ଡିଆନ ହିଞ୍ଜିଳି ପାଇଁ ହୋଇଥିବା ବିକାଶମୂଳକ କାମର ହିସାବ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି ପାଣ୍ଡିଆନ। ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତର କାମ ଆରମ୍ଭ କରିଥିଲେ। ହିଞ୍ଜିଳିର ରୂପାନ୍ତରଣ ମଡେଲ ପୁରା ରାଜ୍ୟରେ ଲାଗୁ ହୋଇଛି। ମନ୍ଦିର ରୂପାନ୍ତରଣ ମଧ୍ୟ ହିଞ୍ଜିଳିରୁ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ପାଣ୍ଡିଆନ। 5 ଥରେ ସୁଯୋଗ ଆସିଛି, ଏଥର ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ। ବିଜେଡିର ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଅପିଲ କରିଛନ୍ତି ହିଞ୍ଜିଳିବାସୀଙ୍କ ଗୋଟିଏ ଗୋଟିଏ ଭୋଟ୍ ଓଡ଼ିଶାକୁ ସଶକ୍ତ କରିବ। ଆଗକୁ ହିଞ୍ଜିଳି ସବୁଥିରେ 1 ହେବ ବୋଲି କହିଛନ୍ତି ପାଣ୍ଡିଆନ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ପୂର୍ବରୁ କନ୍ଧମାଳ ପୁଲିସକୁ ବଡ଼ ସଫଳତା, ଆତ୍ମସମର୍ପଣ କଲା କୁଖ୍ୟାତ ମାଓବାଦୀ। ସାଧାରଣ ନିର୍ବାଚନ ପାଇଁ ମତଦାନର ସମୟ ପାଖେଇ ଆସୁଥିବା ବେଳେ ପୁଲିସ ପକ୍ଷରୁ ଅପରାଧିକ କାର୍ଯ୍ୟକାଳ ନିୟନ୍ତ୍ରଣ ସହିତ ମାଓ ପ୍ରବଣ ଅଞ୍ଚଳମାନଙ୍କରେ କମ୍ପିଂ ଅପରେସନକୁ ଜୋରଦାର କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇବା ପାଇଁ ସବୁପ୍ରକାର ପ୍ରୟାସ ଜାରି ରହିଛି। ଇତିମଧ୍ୟରେ କନ୍ଧମାଳ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। କୁଖ୍ୟାତ ମାଓବାଦୀ ତଥା KKBN ସଂଗଠନର ଡିଭିଜନାଲ କମିଟି ମେମ୍ବର ସମାୟା ମାଡକାମ ମଙ୍ଗଳବାର ପୁଲିସ ନିକଟରେ ଆତ୍ମସମର୍ପଣ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତୃତୀୟ ପର୍ଯ୍ୟାୟରେ ସନ୍ଧ୍ୟା 5 ସୁଦ୍ଧା ପଡ଼ିଲା 60.2% ଭୋଟ୍, ଆସାମରେ ସର୍ବାଧିକ, ମହାରାଷ୍ଟ୍ରରେ ସର୍ବନିମ୍ନ। ତୃତୀୟ ଚରଣ ଲୋକସଭା ନିର୍ବାଚନରେ ମଙ୍ଗଳବାର 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94 ସିଟ୍ ପାଇଁ ପଡ଼ିଛି ଭୋଟ୍। ସନ୍ଧ୍ୟା 5 ସୁଦ୍ଧା ମୋଟ 60.2% ଭୋଟ୍ ହୋଇଥିବା ନେଇ ସୂଚନା ମିଳିଛି। ତେବେ ରାଜୱାରୀ ଭୋଟଦାନ ଦେଖିଲେ ଆସାମରେ ସର୍ବାଧିକ 74.9% ଭୋଟ୍ ହୋଇଛି, ସେହିପରି ମହାରାଷ୍ଟ୍ରରେ ସର୍ବନିମ୍ନ 53.4% ଭୋଟିଂ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହ୍ରାସ ପାଇଲା ତାତି, 40 ତଳେ ରାଜ୍ୟର ସବୁ ସହର ତାପମାତ୍ରା। ଆଶ୍ୱସ୍ତି ଆଣିଲା କାଳବୈଶାଖୀ, ହ୍ରାସ ପାଇଲା ତାତି, 40 ତଳେ ରାଜ୍ୟର ସବୁ ସହର। 35 ତଳେ 20 ସହର ତାପମାତ୍ରା ରେକର୍ଡ ହୋଇଛି ବଲାଙ୍ଗୀର ଓ ଟିଟିଲାଗଡ଼।
ରେକର୍ଡରେ ସର୍ବାଧିକ ଦିନ ତାପମାତ୍ରା 10 ଡିଗ୍ରୀ ଯାଏଁ ହ୍ରାସ ଘଟିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ତାପମାତ୍ରା ତଳକୁ ଖସିଛି। ଉପକୂଳ ସହ ପଶ୍ଚିମ ଓଡ଼ିଶାରେ ହ୍ରାସ ପାଇଲା ଦିନ ତାପମାତ୍ରା। ମାଲକାନଗିରିରେ ସର୍ବାଧିକ 39.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି କେନ୍ଦ୍ରାପଡ଼ା 38.6, ସୁନ୍ଦରଗଡ଼ 38.2, ସମ୍ବଲପୁର 37.5, କଟକ 33 ଏବଂ ଭୁବନେଶ୍ୱର 32.5 ଡିଗ୍ରୀ ରେକର୍ଡ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାଜପା ଝଟକା ଦଳର ପୋଷ୍ଟ ହଟାକୁ ଏକ୍ସକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନର। ନିର୍ବାଚନ ସମୟରେ ଆପତ୍ତିଜନକ ପୋଷ୍ଟ କରିଥିବା ଭାଜପାକୁ ଲାଗିଛି ଶକ୍ତ ଝଟକା। କଂଗ୍ରେସ ସମ୍ପର୍କରେ ଆପତ୍ତିଜନକ ଭିଡ଼ିଓ କରି ନିର୍ବାଚନ କମିଶନଙ୍କ ରୋସର ଶିକାର ହୋଇଛି କର୍ଣ୍ଣାଟକ ଭାଜପା। ତେବେ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନିର୍ବାଚନ କମିଶନର। କର୍ଣ୍ଣାଟକ ଭାଜପା ସୋସିଆଲ ମିଡିଆ ଆକାଉଣ୍ଟରୁ ଏପରି କମେଣ୍ଟ ହଟାଇବାକୁ ମଙ୍ଗଳବାର ଇସି ଏକ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଭାଜପା ଜାରି କରିଥିବା ଭିଡ଼ିଓକୁ ଏକ୍ସରୁ ହଟାଇବା ପାଇଁ କର୍ଣ୍ଣାଟକ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଞ୍ଚ ଆତଙ୍କବାଦୀଙ୍କୁ ଧରିଲେ 20 ଲକ୍ଷ ଟଙ୍କା। ମଇ 4 ତାରିଖରେ ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ଜଣେ ବାୟୁସେନା ଯବାନ ଭିକି ପାଣ୍ଡେଙ୍କ ମୃତ୍ୟୁ ହୋଇଥିଲା ଓ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମଙ୍ଗଳବାର ଏହି ଘଟଣାରେ ସମ୍ପୃକ୍ତ 2 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ସ୍କେଚ୍କୁ ଜମ୍ମୁ ପୋଲିସ ଜାରି କରିଛି। ସେମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କ ନିମନ୍ତେ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ଦୃଷ୍ଟିରୁ ଡ୍ରୋନ୍ ଉଡ଼ାଇବାକୁ ବାରଣ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ଦୃଷ୍ଟିରୁ ଡ୍ରୋନ୍ ଉଡ଼ାଇବାକୁ ବାରଣ କରାଯାଇଛି। ନୋ ଫ୍ଲାଇଙ୍ଗ ଜୋନ୍ ସହ ଡ୍ରୋନ୍ ଉଡ଼ାଣ ବାରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଆସନ୍ତା 10-11ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରୋଡ୍ ଶୋ ସହ କନ୍ଧମାଳ, ବରଗଡ଼ ଓ ବଲାଙ୍ଗୀରରେ ସଭା କରିବେ ପିଏମ୍ ମୋଦି। ସଭାସ୍ଥଳକୁ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା ପାଇଁ ଗୁଇନ୍ଦା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ଆହୁରି କାଳବୈଶାଖୀ ବର୍ଷା, ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଏକ କାଳବୈଶାଖୀ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରବାହକୁ ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗରେ ପରିବର୍ତ୍ତନ ଆସିବା ସହ ତାପମାତ୍ରା କମ୍ ହୋଇଛି। ଆଗକୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ପ୍ରବଳ ଜୋରେ ପବନ ବହିବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ସାମିଲ ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ପବନ ବେଗ ଘଣ୍ଟା ପ୍ରତି 40-50 କିଲୋମିଟର ରହିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ଗତି କରୁଛି, ଯାହା ପ୍ରଭାବରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ହେଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିଲେ ସାବଧାନ ହେବ କାର୍ଯ୍ୟାନୁଷ୍ଠାନ। ଆପତ୍ତିଜନକ ପୋଷ୍ଟ କରିଥିଲେ ସାବଧାନ, ନିର୍ବାଚନ ସମୟରେ ଆପତ୍ତିଜନକ ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ କମିଶନଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ଗଠନ କରାଯାଇଛି ସୋସିଆଲ ମିଡିଆ ମନିଟରିଂ ସେଲ୍। କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ ଏହାର ନୋଡାଲ ଅଧିକାରୀ ରହିଛନ୍ତି। ମାର୍ଚ୍ଚ 16ରୁ ଆରମ୍ଭ ହୋଇଥିବା ଏହି ସେଲ୍ ଏବେ ଟ୍ୱିଟର, ଫେସବୁକ୍, ଇନ୍ଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରୁ 292ଟି ଆପତ୍ତିଜନକ ପୋଷ୍ଟ ହଟାଇଛି। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣଙ୍କୁ ନୋଟିସ୍ କରାଯାଇଛି। ଜିଲ୍ଲାସ୍ତରରେ ମଧ୍ୟ ଏଭଳି ସାଇବର ମନିଟରିଂ ସେଲ୍ ରହିଛି। ନିର୍ବାଚନ ସମୟରେ ଆପତ୍ତିଜନକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ ନ କରିବାକୁ କହିଛନ୍ତି ଆଇଜି କ୍ରାଇମବ୍ରାଞ୍ଚ ସଫିନ ଅହମ୍ମଦ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଟ୍ରଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।